ବନ୍ଧୁଗଣ ଜୟ ଜଗନ୍ନାଥ। ଆସନ୍ତା କାଲିଠାରୁ ପୁରା 3 ବର୍ଷ ପର୍ଯ୍ୟନ୍ତ ଶନିଦେବ ଏହି 5ଟି ରାଶି ପାଇଁ ଖୋଲିଦେବେ କୁବେର ଖଜାନା। ହେବ ଭାଗ୍ୟୋଦୟ। ବନ୍ଧୁଗଣ, ଗ୍ରହମାନଙ୍କର ଚଳନ ସମୟରେ ଏପରି କିଛି ହୋଇଥାଏ କି ଆମେ ଯାହା ବି କିଛି ଚେଷ୍ଟା କରିଥାଉ ନା କାହିଁକି, ଯେତେ ବି ପ୍ରୟାସ କରିଥାଉ ନା କାହିଁକି, ବହୁତ ଅଧିକ ପରିଶ୍ରମ ପରେ ବି ସଫଳ ହୋଇନଥାଉ। କିନ୍ତୁ ବେଳେବେଳେ ଏପରି ସମୟ ଆସିଥାଏ କି କିଛି ମାତ୍ରାରେ ପ୍ରୟାସ ଦ୍ୱାରା କିଛି ନ ଚାହିଁବି ମଧ୍ୟ ବହୁତ କିଛି ମିଳି ଯାଇଥାଏ। ସବୁ ଗ୍ରହମାନଙ୍କର ସପୋର୍ଟ କିଛି ରାଶିଙ୍କୁ ମିଳିବାକୁ ଯାଉଛି ଆଜିଠାରୁ। ତେବେ ଆସନ୍ତୁ ଜାଣିବା ବିସ୍ତାର ଭାବେ। ବନ୍ଧୁଗଣ, ପ୍ରଥମେ ମିଥୁନ ରାଶି। ଏହି ରାଶିର ଲୋକଙ୍କର ସବୁ ଦୁଃଖ ଓ ସମସ୍ୟା ବହୁତ ଜଲ୍ଦି ନିବାରଣ ହେବ। ଜୀବନରେ ବହୁତ ସଫଳତା ଅର୍ଜନ କରିବେ। ଆଗକୁ ବଢ଼ିବା ପାଇଁ ଅନେକ ସୁନାର ସୁଯୋଗ ମିଳିବ। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ବହୁତ ଭଲ ରହିବ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କୁ ଧନ ସହ ଖୁସି ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ବନ୍ଧୁଗଣ, କନ୍ୟା ରାଶି। କନ୍ୟା ରାଶି ଏହି ରାଶିର ଲୋକଙ୍କ ପାଇଁ ଧନଜନିତ ସମସ୍ୟାର ସମାଧାନ ହେବାକୁ ଯାଉଅଛି। ଆପଣ ବହୁତ ଜଲ୍ଦି ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ରହିଯାଇଥିବା ଧନ ମଧ୍ୟ ଫେରି ପାଇବେ। ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଖବର ମିଳିବାର ସମ୍ଭାବନା ଅଛି। ଭାଗ୍ୟ ବଦଳିବାକୁ ଯାଉଅଛି। ପ୍ରଭୁ ହନୁମାନଙ୍କ କୃପାରୁ। ବନ୍ଧୁଗଣ, ବୃଷ ରାଶି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ବର୍ଷିବାକୁ ଯାଉଅଛି। ବହୁତ ଭଲ ଖୁସି ଖବର ମିଳିବାକୁ ଯାଉଅଛି। ଆପଣଙ୍କ ଚାକିରିରେ ଚାଲିଥିବା ସମସ୍ୟାର ସମାଧାନ ହେବ। ପଦୋନ୍ନତିରେ ବୃଦ୍ଧି ହେବ। ମାନ ସମ୍ମାନ ବଢ଼ିଯିବ। କାର୍ଯ୍ୟକ୍ଷେତ୍ରରେ ଜବରଦସ୍ତ ଲାଭ ଦେଖିବାକୁ ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ବନ୍ଧୁଗଣ, ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଆସୁଥିବା ସମସ୍ତ ବହୁତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ଉଚ୍ଚ ପଦ ପାଇଁ ପ୍ରୟାସ କରୁଥିଲେ ଆପଣଙ୍କ ସଫଳତା ନିଶ୍ଚିତ ମିଳିବ। ନୂଆ ବେପାର ବାଣିଜ୍ୟ ଆରମ୍ଭ କରିବେ। ନୂଆ ବ୍ୟକ୍ତିଙ୍କ ସହ ଦେଖା ହୋଇପାରେ। ଆତ୍ମବିଶ୍ୱାସରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଆସୁଥିବା ସମୟ ଅନେକ ସଫଳତା ନେଇକି ଆସିବ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଜଲ୍ଦି ଶୁଭ ସମସ୍ୟାର ଆରମ୍ଭ ହେବାକୁ ଯାଉଅଛି। ଏମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ଅର୍ଜନ କରିବେ। ଏମାନଙ୍କ ଜୀବନରେ ପ୍ରଭୁ ହନୁମାନଙ୍କ କୃପାରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ଆଶା ରଖିଥିବେ, ତାହା ନିଶ୍ଚୟ ପାଇବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଲାଭ ନିଶ୍ଚୟ ପ୍ରାପ୍ତ ହେବ। ବେପାରୀ ମାନେ 2 ଗୁଣା ଲାଭ କରିବେ।
ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶନିଦେବ।